ସମୁ ହଜବେଣ୍ଡ ପାଇଁ ସେକ୍ସି ଦେଖନ୍ତୁ ଲାଇଫରେ କିଏ ଜଣେ ସକ୍ସେସଫୁଲ ହେଲେ ଆଗକୁ ବଢ଼ିଲେ ବହୁତ ଲୋକ ଏମିତି ଥାଆନ୍ତି ଯେ ଆପଣଙ୍କ ଗୋଡ଼ ଟାଣନ୍ତି ତଳକୁ ନେଇକି ଆସନ୍ତି ଯଦି ମୁଁ ସେଇ ଜିନିଷଟାକୁ ମାଇଣ୍ଡରେ ରଖିବି ଆଉ ହାରିଯିବି ତାହେଲେ ତ ସେମିତି ହେବ ମୁଁ କିଛି ଭୁଲ ତ କରିନି ମୋର ତ ମୋର ହବି ମୁଁ ଆଙ୍କରିଂ କରେ ମୁଁ ଡ୍ୟାନ୍ସ କରେ ମୁଁ କ'ଣ ନିଜକୁ ଚେଞ୍ଜ କରିଦେବି ଜଷ୍ଟ ବିକଜ୍ ସେ ମୋ ବିଷୟରେ ଖରାପ କହିଲା ମୋ ଜନତା ଜାଣିଛନ୍ତି ମୋତେ ବହୁତ ସପୋର୍ଟ କରୁଛନ୍ତି ସୋ ମୁଁ ସେମିତି ଆଗକୁ ହିଁ ବଢ଼ିବି କାହାର ସମାଲୋଚନା କାହାର କମେଣ୍ଟ କାହାର ଜିନିଷକୁ ମୁଁ ମାଇଣ୍ଡରେ ନେଇକି ତଳକୁ ଖସିବା ପାଇଁ ଚାହିଁବିନି ମୁଁ ମୋର ଚେଷ୍ଟା ଲାଗି ରହିବ ମୁଁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଥିବି ଆଉ ସେ ଭିଡ଼ିଓରେ ମୁଁ ସେଇଆ କହୁଛି ସେ ଭିଡ଼ିଓରେ ସେମିତି କିଛି ନାହିଁ ଜଷ୍ଟ ମୁଁ ଗୋଟେ ଚ୍ୟାନେଲରେ ବି କହିଥିଲି ମୁଁ ଯେତେବେଳେ ଅଧିକ ଷ୍ଟ୍ରେସ୍ ହେଇଯାଏ ମୋତେ ଭଲ ଲାଗେ ରିଲ୍ କରିବା ପାଇଁ ଗୀତ ଗାଇବା ପାଇଁ କେତେବେଳେ ମୋ ପୁଅ ସହିତ ମୋ ମାଆ ସହିତ ମୋର ସେମିତି କିଛି ନାହିଁ ସେ ଯେଉଁ ଭଳିଆ ଯେଉଁ ଢଙ୍ଗରେ ତାକୁ କହିଛନ୍ତି ସେ ମାନେ ଭାରି ଖରାପ ଲାଗୁଛି ସୋ ଦ୍ୟାଟ୍ସ ଭେରି ବ୍ୟାଡ୍ ଆଇ ଥିଙ୍କ୍ ମୋ ହଜବେଣ୍ଡ ଏ ଜିନିଷ ଶୁଣିକି ବହୁତ ଖୁସି ହେଇଥିବେ ଯାହା ମୋ ୱାଇଫ୍ଟା ଏତେ ସୁନ୍ଦର ଆଉ ସେକ୍ସି ସୋ ମୋ ହଜବେଣ୍ଡ ପାଇଁ ସେକ୍ସି ବହୁତ ବହୁତ ଧନ୍ୟବାଦ ମୋର ତାରିଫ କରିଥିବାରୁ ସୋ ମୋତେ ଏମିତି ହିଁ ପସନ୍ଦ କରନ୍ତୁ ଲଭ୍ ମି ଆଜ୍ ଦ ୱେ ଆଇ ଆମ୍ ମୁଁ ଚେଞ୍ଜ ହେବି ନାହିଁ ମୋ ଲୋକ ମୋ ପାଇଁ ଅଛନ୍ତି ସପୋର୍ଟ କରୁଛନ୍ତି ମୁଁ କ'ଣ ଖାଇବା ପାଡ଼ିଲା ବେଳେ ନାଚୁଛି କି ମୁଁ ପ୍ରପର୍ ୟୁନିଫର୍ମରେ ଆସିକି ପ୍ରପର୍ ଶୁଦ୍ଧ ହାତରେ ଆପଣଙ୍କୁ ଖାଇବା ପାଇଁ ଦେଉଛି ଖୁସିରେ ରୋଷେଇ କରିକି ଆସୁଛି ଏଥିପାଇଁ ଯଦି କଣ୍ଟ୍ରୋଭର୍ସି କରିବେ ତ ଆଉ ହେଇଗଲା ଲୋକ କ'ଣ କରୁଛନ୍ତି ହଁ ମେ ବି ହେଇଥାଇପାରେ ଭଲ ଭିୟୁ କମେଇ ଦେଲେଣି ସେ ଭାଇ ଯିଏ ବି ବାମ୍ଫ ସୋ ଆମେ ବି ବାମ୍ଫ ବାହାର କରିବା ଭାଇଙ୍କର ଆଉ